ମା ଏବେ କ'ଣ ସୀତାଙ୍କ ପାଖରେ କିଏ? ରାମ। ରାମ। ରାଧାଙ୍କ ପାଖରେ ଶ୍ୟାମ। ଲକ୍ଷ୍ମୀଙ୍କ ପାଖରେ ନାରାୟଣ। ପାର୍ବତୀଙ୍କ ପାଖରେ ଶିବ। ଶିବ ପାର୍ବତୀ। ହର ପାର୍ବତୀ। କେହି ପାର୍ବତୀ ଶିବ କହୁଛନ୍ତି? ହର ପାର୍ବତୀ ଅଭେଦ୍ୟ ଅଙ୍ଗ। ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ପାର୍ବତୀ ଶୁଣୁଛନ୍ତି, ଶିବ କହୁଛନ୍ତି। ଏଇକା ଶୁଣ, ଆମ ପାର୍ବତୀ ସିନା ଏଠି ବସିକି ଶୁଣୁଛନ୍ତି, ଆମ ଶିବ ଯଦି କହିବେ ବସନି ପାର୍ବତୀ ଶୁଣିବୁ, ଯାହା ତ କହୁଛ ଇଏ ନୂଆ କାମ ଅଛି। କେଇ ଦିନେ କହିଛି ତା ସ୍ୱାମୀ କି ବାବା କୁଆଡ଼େ ଯାଉଛନ୍ତି କି ରାଜୁ ବାପ ଟିକେ ଗୀତା ପଢ଼ନି, ଟିକେ ଭାଗବତ ପଢ଼ନି। ମା କାଲିଠୁ କହିବୁ କାଲିଠୁ ସେ ପଢ଼ିବ ପୁରାଣ, ତୁ ଶୁଣିବୁ। ଆଉ ସାଙ୍ଗ ହେଇକି ତ ଟିଭି ଦେଖିଲା, ଫିଲ୍ମ ଦେଖିଲା, ଯାତ୍ରା ଇଏ ସିନ୍ଟା ଏମିତି ହେଇଛି, ଭଲ ହେଇନି। ସେଗୁଡ଼ା ତ କହୁଛୁ, କାହିଁ ଦିନେ ତ କହୁଛୁ ରାମାୟଣ ପଢ଼ କି ଗୀତା ପଢ଼ କି ଭାଗବତ ପଢ଼। ସେଇ ଘର ଧନ୍ୟ ଯୋଉଠି ସ୍ୱାମୀ ସ୍ତ୍ରୀ ପୁରାଣ କଥାବାର୍ତ୍ତା ହୁଅନ୍ତି, ପାର୍ବତୀ ଶୁଣୁଛନ୍ତି, ଶିବ କହୁଛନ୍ତି। ଏ ମା ଏ ବାବା ଏଇ ସମୟରେ କାହାକୁ ଚଢ଼େଇଲେ? ପ୍ରିୟା ଚଢ଼ାଇ ଚଢ଼ନ ରଘୁରାଇ। ଜଣେ ବାବାଜୀ ଏଇ ରାମାୟଣ ପଢ଼ିକି ଆସୁଥାନ୍ତି। ଏଇ ଓଡ଼ିଶାର ଜଣେ ବଡ଼ ଅଫିସର ସେଇଥିରେ ଆସିଥାନ୍ତି। ବାବା କ'ଣ ପଢ଼ୁଛ? କ'ଣ ଏଇ ରାମାୟଣ ପଢ଼ୁଛି? ନା ବସୁନା, ଯିବ ଟ୍ରେନ୍ ନା ମୋର ପଢ଼ୁ, ତମର ଅସୁବିଧା କ'ଣ ହେଇଛି? ଏଇ ସମୟରେ ଦାଢ଼ି ରଖି ଅରୁଆ ଖାଇକି ପଢ଼ୁଛନ୍ତି। ଆଉ କ'ଣ ଇଏ ତ ପଢ଼ୁଛନ୍ତି। ତାଙ୍କ ମିସେସ୍ ଓହ୍ଲେଇଲେ ପିଜୁଳି କିଣିବେ କୋଉଠି? ଏଲାହାବାଦ। ବର୍ତ୍ତମାନ ଯେ ପ୍ରୟାଗରାଜ ହେଇଛି। ଟ୍ରେନ୍ ଛାଡ଼ିଦେଲା, ସେ ପିଜୁଳି କିଣି ଆର ଡବାରେ ଉଠିଗଲେ। ଆଉ ସ୍ୱାମୀ କହିଲେ ହେଇ ଧର୍ମପତ୍ନୀ କୁଆଡ଼େ ଗଲା? ବାବାଜୀ ଡାକିଲେ ଆସ ଆସ। ବାବାଜୀ ଦେଖିଲେ ସେ ଡବାରେ ଉଠିଲେ, କାନ୍ଦି ପକେଇଲେ, କହିଲେ ଆଉ ଟ୍ରେନ୍ ତ ଏତେ ଦୂର ଛାଡ଼ିଲେ, କ'ଣ କରିବା? ଆଉ କ'ଣ ସ୍ତ୍ରୀ ଥିବ ଟ୍ରେନ୍ ଟାଣିବି? କଲା କିଛି ଟାଣିବା, ବସ। କ'ଣ ଲେଖା ହେଇଛି ରାମାୟଣ ଦେଖିଲ? ନାରୀ କିଏ କାଟିବା ଛାଡ଼େ ଜିମି ସ୍ୱତନ୍ତ୍ର ବିଗରଇ ନାରୀ। ଝିଅ ବେଳେ ବାପା ମାଙ୍କ ଆଡ଼ୁ ଆଣିଲେ, ବିବାହ ବେଳେ ସ୍ୱାମୀର ଆଡ଼ୁ ଆଣିଲେ, ତାପରେ ବାର୍ଦ୍ଧକ୍ୟତା ଆସିବ ପୁଅ ଝିଅ ଆଙ୍କ ଆଡ଼ୁ ଆଣିଲେ ରହିବ। ନାରୀ ଏ ହେଉଛି ଚରିତ୍ର। ତେଣୁ ନାରୀ ହେଉଛି ଦୟାମୟୀ, ସ୍ନେହମୟୀ, କରୁଣାମୟୀ। ନାରୀ କେମିତି ଛାଡ଼ିଦେଲ? ଭଗବାନ କ'ଣ କଲେ? ଡଙ୍ଗାରେ ଆଗେ କାହାକୁ ଚଢ଼େଇଲେ? ପ୍ରିୟା ଚଢ଼ାଇ ଚଢ଼ଇ ରଘୁରାଇ। ତୁମେ ସିନା ଟ୍ରେନ୍କୁ ଆଗେ ନାରୀକି ଚଢ଼େଇଥାନ୍ତ, ତାପରେ ପିଜୁଳି ନେଇକି ଆସିଥାନ୍ତ। କହିଲେ ଯା 7 ନମ୍ବର ଡବାରେ ତମ ସ୍ତ୍ରୀ ଅଛି। ଜୀବନ ଚରିତ୍ର ବଦଳିଗଲା। ବାବାଜୀ ହେଇଗଲେ, ଘରକୁ ପତ୍ନୀ ଛାଡ଼ିଦେଲେ। ଯଦି ରାମଚରିତ ମାନସ ଏଇ ଗ୍ରନ୍ଥ ଏମିତି ଲେଖିଛି, ତାହେଲେ ମୁଁ କାହିଁକି ରହିବି? ଆଜି ଠିକ୍ ସେଇଭଳି ନ୍ୟାୟରେ ଆଗେ ସୀତାଙ୍କୁ ଚଢ଼େଇଲେ। ସୀତାଙ୍କୁ ଚଢ଼େଇ ଦେଇଛନ୍ତି, ତାପରେ ଲକ୍ଷ୍ମଣ ଭଗବାନ ଚଢ଼ିଛନ୍ତି। ଏବଂ କ'ଣ କଲେ? ବିଞ୍ଚି ପଲ୍ଲବ ନାଭରେ କେତେ ପ୍ରକାର ପତ୍ର ଆଣିଛି। ଡିମ୍ବିରି ପତ୍ର ଜାଣିଛ ନା? ଏଡ଼େ ତାକୁ ଗୁଲରି ପତ୍ର କୁହାଯାଏ। କୈବର୍ତ୍ତ ତାକୁ ଅଭିଶାପ ଦେଲା। କ'ଣ ଅଭିଶାପ ଦେଲା ଜାଣିଛୁ? କହିଲା ଯଦି ପ୍ରଭୁଙ୍କ ପାଦ ସେବାରୁ ବଞ୍ଚିତ ହେଲୁ, ତ ଫୁଲକୁ କେହି ଦେଖିପାରିବେନି। ଡିମ୍ବିରି ଫୁଲ କେହି ଦେଖିଛ? ତା ଫଳ ସିନା ଦେଖିଛ, ଫୁଲକୁ ଦେଖିନା। ଲାଜ କୁଳିଲ ତାକୁ ଅଭିଶାପ ଦେଲା। ଯେ ଟାଣି ଆଣିଲା, କହିଲା ବଢ଼ିଆ ବଢ଼ିଆ ଫୁଲ ଦେଖାହେଉଛି, କଅଁଳିଆ ଘାସ, କଣ୍ଟା ଫୁଟିଗଲା। କହିଲା ଚି ପ୍ରଭୁଙ୍କ ସେବାରୁ ବଞ୍ଚିତ ହେଲୁ, ତତେ ଯିଏ ହାତ ମାରିବ ତୁ ଖାଲି ଲାଜେଇ ଯିବୁ, ତୋ କଣ୍ଟା ଦେଖାଯିବ। ଶେଷରେ ଆଣିଲା କ'ଣ? ଅସନ ରମ୍ଭାସେ ଚୁଟ ପତ୍ର ମାନ ଡଙ୍ଗାରେ ବିଛାଏ ଜାଣ। ଚଢ଼ିବେ ଲୋସତ ଜଗତ କାରଣ ପାରିହେ ବେନାରାୟଣ। ଏ ଭଜୁକି ନାରାମ ନାମରେ କୁମର ବୋଲୁକି ନାରାମ ନାମ। ଏ ଭଜିନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ ବକାଳ ଜମ। ଓ ସେଇ କାଳ ଜମ ବଡ଼ ଦାରୁଣରେ ନ ଜାଣ ସୁଖ ଦୁଃଖ। ବାନ୍ଧିଲେ ବକଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ବାବା ଆପଣ ଯେତିକି ଲୋକ ଶୁଣିଲେ ଛତିଶଗଡ଼ ରାମାୟଣ, ଆପଣ ଯମଦ୍ୱାର ଯିବେନି। କହିବୁ ପେଟ ପିନ୍ଧିଛି, ମୁଁ ଅମୁକ ନାଶା ଶକ୍ତ, ମୁଁ ଭକ୍ଷ, ସେଗୁଡ଼ା ଭଗବାନ ଦେଖନ୍ତିନି। ଆପଣ ବୈକୁଣ୍ଠ ଯିବେ। ବୈକୁଣ୍ଠ ଯମ ଯାଇ ହାଜିର ହେବ। କହିଲେ କୋଉଠୁ? ନା ପଡ଼ିଶା ଘର, ପଡ଼ିଶା ସାହି ଖୁଟୁଣି ପାଇଁ। ବୁଝୁ କି ନାହିଁ? ଆମେ ମିଶିକି ରାମାୟଣ ହେଉଛି, ରାମ ମନ୍ଦିର ଫନ୍ଦିର 36 ବର୍ଷର ଶ୍ରୋତା, କାହିଁକି ତୁମେ ଧରିଲ? ଶିବ କହିବ ଛାଡ଼େ। ନାରାୟଣ କହି ବିଚାର ହବ। କେତେଥର ରାମ ନାମ କହିଛି? ନା ଆଖି ପଡ଼ିଲା ଉଠିଲା। କହିଲା ବୈକୁଣ୍ଠ ସ୍ଥାନ ଦେଇଦିଅ।
दंड निमिषे थिले प्राण न नहीं पारे जंतुराण। जंतुराण आउ कौन कहले प्राणीर भल मंद बाणी मरण काले ये उत्तम प्राणी कि निम्न प्राणी बुझ कि नहीं आज गोटे पेटी रे कौन आई बंटा हम आसीने आसब पेटी रे मुझे देखी कौन एडे आई आपन तो प्रसाद नौ माँ मान आगे लेडीज की देदेवा देखी 5-6टा मिठा खपाड़ी देवे प्रसाद अल्प हो तुम्हें टे पाइगल नानी कि बोल सी तो देखला एडे लड़की जिमी जीवन खाई आ कौन नाम टे पहुँच बोल श्याम रामचंद्र की जय। कैवर्त महाराज की जय। मेरे नैया से लक्ष्मण राम गंगा मैया धीरे बहो मेरे नैया से अरे नैया से लक्ष्मण राम गंगा मैया धीरे बहो नैया से लक्ष्मण राम गंगा मैया धीरे बहो राम है ब्रह्मा के बट है जीव ए गंगा तू धीरे बो वो नुआ यात्री राम है ब्रह्म के बट है जीव ऐसी बीच में लक्ष्मण खाड़ा गंगा मैया धीरे बो मालो जिते नहीं जाऊ विराट गोटे भौरी पड़ी पकईदे लक्षण कहले कौन एठी पकईदे कहला से कथा तुम कौन बुझ देख पिताम प्रपिताम बुद्ध पिताम ऊपर चाहिए रही केवल नामधारी वैष्णवटे हो गले सप्तपुरुष उद्धार हो बाबाजी 7 पुरुष उद्धार हो पार करुच्ची मो बापा माँ तेणु मते सी पार करदे सी आम जाति पुओ लक्षण कहले कौन जाति ये तो क्षत्रिय धूमकेतु दशरथ पुओ जाति कौन पचारना प्रभु को प्रभु आपण कथा जाति कहला हाँ किमिति हला कहला शुणव लक्ष्मण सिंदा करई गंगा नदी पारी से भव सागर मालिक मो डंगाटी सिना दारू रे तियारी ता डंगा संसार मेरु मो जालटी सिना सूतारे तियारी ता जाल माया रे सरु मु धरई मीन से धरई मीन जाति पुआ नुह किया बड़ी मु गंगा नदी पार करुची से भव सागर पार करी ठाकुरे ना हाँ कौन कहूच ना जाति पुओ ना हाँ भितर आगे कहीं गोटे भड़ भड़ हो बस चुप्तर पार आ जदि पार हो हालिया धर जा ना ना मु तो तीर धरती हालिया कहीं धरी केते जबद करची सो केवल एका तू भक्त जीवन एका तू भक्त जीवन एका तो भगत जीवन एका तो भगत जीवन भगत निमंते तोर संघ चक्रे चिन्ह संघ चक्रे चिन्ह एका तो भगत जीवन भगत तो पिता माता भगत तो बंधु भगत तो पिता माता भगत तो बंधु भगत हितरे तोरा नाम कृपा सिंधु नाम कृपा सिंधु एका तो भगत जीवन धेनु पछे पछे बसा गमे क्षीर लोभे हरी वाला हुलो उल्टे धेनु पछे पछे बसा
গমে ক্ষীর লোভে ভগত পথরে দুই থাউ সেই ভাবে থাউ সেই ভাবে একাত ভগত জীবন একাত ভগত জীবন बोलो कैवर्त महाराज की জয় कहला प्रभु मु जिमिति भौरी जीवन सारा चक्र पर तड़प तड़प होउची मो पिताम प्रपिताम समस्त ऊपर अछंती मु पार कर देबी जे आपन टे पार कर दियंतु पितर पार कई मुदित लई गई पार भौरू पार कर देला पिता सप्तपुरुष भगवान हाथ देखे देले पार हो गले यही समय ए हालिया मारिकी नहीं जाऊ जाऊ गंगा नदी गोटे नारी उठिला सी किए ना भगवती गंगे करुणा पांगे जिते हालिसा मारुची हेया हेया यही समय कौन हेची हाँ कौन देखीदेले ए हालिया एमिति कर हेया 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 জীবন যমুনা নই দূরকু যাউছি বহি কেতে ঝড় ঝঞ্ঝা দেই হেইয়া हो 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 हे हेया हो हो हेया हेया করম লিখন কে করিব আন যাহা তো লেখি যাবি हेया ओ हो हेया ए मा यही समय हालिसा लगई देला माँ गंगा उठी पड़े सुवर्ण थाई धरिकी परिवर्तन लक्ष्य पड़गला ए गोड़ दीटा सियाड़ू रख क्या भगवान कह प्रभु तुम पादर कौन किमिया अच्छी भगवान लक्षण कह भल ट्यूशन तो कर कहला कौन ट्यूशन कली पचारा गोड़ दीटा कौन बिंधियो कम कर गंगा उठे रखीदि इमिति भगवान रखिंट जिते नारी गंगा देखीदेला पानी रे नारी ये हालिसा को चाहिए था ठाकुर गोड़ उठा लक्षण कह मार ना कह मारि कहीं बड़े उठे देवे आउ कौन बोला लो कौन करी गंगा भितर नारी आ गंगा माँ कहला ए कैवर्त सुकन्या रे किए माँ पूर्वर पश्चिम उत्तर दक्षिण यही गंगा घाट तू गंगा कर मु गंगा जमतनया जमुना गंगा दुई भौणी आम बाहरी आसीचु सीना मुझा पाद को स्पर्श करिनी भजु मन रामचरण सुखदाई रे भजु मन रामचरण सुखदाई रे भजु मन रामचरण सुखदाई जिनी चरण में सुरसरी निकले शंकर जा समाई रे राम नहीं भज चरण सुखदाई ए बाबा ये गंगा धरिकी नहीं किए ना ब्रह्मा पचारे ये शिव पचारे ये कौन ना गंगा ना कौन ना भगवान पाद धोइबा बामन अवतार पाद थिला ए मीन अवतार पाद थिला कि इमिति इमिति बा कच्छप अवतार पा इमिति इमिति कहला मीन कच्छप बरा गला बामन नरसिंह गला बामन अवतार छोट होइचंती कोठी बळी दुआर रे एति बेले शिव कहले छोटिया हाइचंती बा कहला पाद पाउन तो चल ना धोई देबो कहले ये ना गंगा जल ना तुमे ढालियो मु पादुका पाइमे आउ को ए सहस्रशीर्षा पुरुषम सहस्राख्यम सपातम
କହିକି ଢାଳୁଛନ୍ତି। ବାମନ ଅବତାରେ ନଖ କୋଣେ ରହିଲା। ଶିବ କହିଲେ ଢାଳୁନା କି? ନା ତୁମେ ପାଦୁକା ପାଉନା କି? ହେଇ ଅଲଗା ଜାଗାରେ ମାଇକି ବାଲା ତାର ଲଗେଇ ଦେଇ କୁଆଡ଼େ ବୁଲୁଥିବ, କିନ୍ତୁ ଏଠି ଆମ ମାଇକି ବାବୁ ସେ ତାର ଶୁଣୁଛି, ଆନନ୍ଦ ନେଉଛି, ତାର ବଢ଼ିବ ନା। ଆଉ ଦେଖୁନ କେତେ ମାଇକି ମେସିନ୍ ଆଣିଛି, 8 ଟୁ ଆଉ 2 ଆଣିବ। ଏ ମଉସା ଯାହା ତ ନା ହଉ, କମ୍ ଟିକେ ନବୁ, ଛୁଆଙ୍କୁ ଦେଖୁଥିବୁ ଆଉ, ଚିନ୍ତା ନାହିଁ, ଆନନ୍ଦ। ଏ ମା ଏ ବାବା ସୁନ୍ଦର ସାଉଣ୍ଡ ଆଜି କରିଛି। ଏଇ ସମୟରେ ଢାଳୁଛନ୍ତି। କହିଲା ପାଦୁକା, କହିଲା କ'ଣ ସବୁ ଗଙ୍ଗା ଯାଇସାରିଲାଣି, କ'ଣ କରୁଛ କି? କହିଲା ନାଇଁ ଚିନ୍ତା କର, ଆଜି ସେଇ ଗଙ୍ଗା ମା କହିଲେ ଏକେ ବାଟ ମୁଁ ପାଦରୁ ବାହାରିଛି କିନ୍ତୁ ସ୍ପର୍ଶ କରିନି, ମୁଁ ଟିକେ ପାଦକୁ ଚୁମ୍ବି ଦିଏ। କହିଲା ସେ କଥା ନାହିଁ। ଉଦାହରଣ, ଭଗବାନ ବସୁଦେବ ଶ୍ୟାମ ସୁନ୍ଦରକୁ ମୁଣ୍ଡରେ ଲାଲାକୁ ମୁଣ୍ଡେଇଛନ୍ତି। କ'ଣ କରିଛନ୍ତି ନା, ସେ ଯେଉଁ ଆପଣଙ୍କର ଟୁକୁଲି ବା ଭୋଗେଇ କହନ୍ତି, ଏ ବରଡ଼ା ଟୁକୁଲିଟେ ଛିଣ୍ଡା କମଳ ଖଣ୍ଡେ ଏମିତି ପକେଇଛନ୍ତି, ପାଦ ଦୁଇଟାକୁ ଏମିତି ଦେଖେଇ ଦେଇଛନ୍ତି। କାହାକୁ? ଯମୁନାକୁ। ଯମୁନା ତାର ଛଲାଙ୍ଗ ଲଗାଉଛି ପାଦକୁ ଛୁଇଁବ ବୋଲିକି, ଇଏ ପାଦକୁ ନେଇଯାଉଛନ୍ତି। ଆଣ୍ଠିଏ ପାଣି ହେଲା, ଅଣ୍ଟାଏ ପାଣି ହେଲା, ଛାତିଏ ପାଣି ହେଲା, ମାଲୋ ବେକେ ପାଣି ହେଲା, ନାକରେ ପସନ୍ଦ ପାଣି, ଚିନ୍ତିଲେ ଚକ୍ର ପାଣି। ତୋତେ ହୋ ତୁ ହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତର। ଉଠିଲା ଯମୁନା। ଆଉ ପ୍ରଭୁ ବସୁଦେବ କହିଲେ ଆଉ ମୋ ପୁଅ କ'ଣ ରହିବ? ଯମୁନା କହିଲା ପ୍ରଭୁ ପାଦ ତ କାଢୁଛ, ନେଇଯାଉଛ କାହିଁକି? କହିଲେ ଏଇଥିପାଇଁ ତୁ ମୋ ବାପା ମା ନାକରେ ପାଣି ପିଇ ଦେଲୁ ନା? ହଁ, ମୋତେ ପାଦ ଦେଖେଇ ଦେବୁ ନା, ମୁଁ ମୋ ପାଦକୁ ସ୍ପର୍ଶ କରି ପଳେଇବି। କହିଲେ ଯମୁନା ଲୋ, ପାଦ ପା ସବୁଦିନ ଦେଖିବୁ, ବୃନ୍ଦାବନ ସଂସାରୀ ଯମୁନା ତୀର ବିହାରୀ। ମୁଁ ଯମୁନା କୂଳରେ କ'ଣ ଖେଳିବି, ଆଉ ବୃନ୍ଦାବନ ସଂସାର କରିବି। ଆଉ ଯମୁନା କହିଲା ଏତେ କଥା ମୋତେ ଆଗରୁ କହିଲେନି, ମୁଁ ବାଲି ବନ୍ଧରେ ବାଟ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ବାଟ ଦେଇଦେଲା। ଆଜି ଯେତେବେଳେ ଗଙ୍ଗା ମୈୟା ପାଦ ଦିଟା ଭଗବାନଙ୍କୁ ନିବେଦନ କଲା, ଭଗବାନ କହିଲେ କିଛି ବ୍ୟସ୍ତ ହୋନା, ମୁଁ ପାଦ ବଢ଼େଇ ଦେବି। ଇତି ଅସ୍ତୁ, ପାଦକୁ ସ୍ପର୍ଶ କରାଇଦେଲେ ଗଙ୍ଗାରେ। ଏହି ସମୟରେ ନେଇକି ଯାଉଛି ନଦିଆ ଧୀରେ ବହ ଧୀରେ ବହ, मेरे प्रभु जी को मेरे राम जी को कर दे ना पाले। କହିବାର ତ ଭଗବାନ କହିଲେ ଲଗଉନୁ। କହିଲା ପ୍ରଭୁ ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ଭିତର। ଶ୍ରୀରାମ জয় রাম, জয় জয় রাম, হরি বল। জয় রঘু নন্দন, জয় ঘন শ্যাম। ঝুলে ঝুলে রে ঝুলনা, নন্দ দুলনা ঝুলে ঝুলে রে ঝুলনা, নন্দ দুলনা। রাম জয় রাম, জয় জয় রাম, জয় রঘু নন্দন, জয় ঘন। बोलो कैवर्त महाराज की। कहला प्रभु आपणक पाद है पद्म विनिंदित पलाश कमल, मो माँ चढ़ुच डंगार झाड़ बोई जाऊँगी, ये छोट ठाकुर पाद जमी मृग कान भरी केमिति जाइंगी फूल परी सुकुमार श्रीअंग जार, केमिति रहिब अरण्य भितर। ये मु गंगार डंगा को लगे दौनी, एपटू सेपट आपण को 14 वर्ष काल गंगा भितर रखीदेवी। बोलो कैवर्त महाराज की জয়। के बड़ कथा, कैवर्त कथा भगवान गदगद हो पारे। कहले हे कैवर्त मत बनवास होती, पितृ सत्य पाड़ी जीवी। इति अस्तु आगे ओह्लई देले सीता को, तापर लक्ष्मण। भगवान जिते बड़े ओह्लौन थरी गले बा हली गले, कहले प्रभु हलुच कई, हाथटा को धरी दिया। दीन बांधव दया जेबे न करिब, जीवन जीव दीन बांधव बोल जगबंधु भगवान की जय। प्रभु हलुच कई, हाथटा धरी दियो।
କହିବାର ତାତ୍ପର୍ଯ୍ୟ ପ୍ରଭୁ ମୁଁ ସିନା ଏ ଭବସାଗର ଏ ଗଙ୍ଗାକୁ ପାର କଲି, ଆପଣ ଭବସାଗରର ମାଲିକ। ସେଥିରେ ବହୁତ ଲୋକ ଥିବେ, ଯାତ୍ରା ହେଉଛି। ପୁଅ ଯଦି ବାପ ହାତକୁ ଧରିତେ ଭିଡ଼ଲା ଛାଡ଼ି ଦେଇପାରେ, ଆଉ ବାପ ଯଦି ପୁଅ ହାତକୁ ଥିବ ଧରିଥିବ ଛାଡ଼ିବ? ଆପଣ ସେତେବେଳେ ଭବସାଗରରେ ମୋ ହାତ ଧରିକି ନେଇଯିବେ, ମୋର କେହି ନାହାନ୍ତି ଠାକୁରେ। କହିବାର୍ତ୍ତର ଭାବକୁ ଦେଖି ଭଗବାନଙ୍କ ଆଖିରେ ଲୁହ ଚାଲି ଆସିଲା। କ'ଣ ଦେବେ? କହିଲା ପ୍ରଭୁ କ'ଣ ନବ କଛୁ ନାଥନ चाहिए रे दीन दयाल अनुग्रह तोरे फिरती बार जो मोहि देवा सो प्रसाद शिर धरी लेवा। ମୁଁ ଗଙ୍ଗା ନଦୀ ପାର କରିଦେଲି, ଆପଣ ଯଦି ଭବସାଗର ପାର କରିବେ ସେତେବେଳେ ମୋ ଦକ୍ଷିଣା କିଛି ଦରକାର ନାହିଁ। ଧୋବାଠୁ ଧୋବା କିଛି ନେବ, ବ୍ରାହ୍ମଣଠୁ ବ୍ରାହ୍ମଣ କିଛି ନେବ, ନାଇଠୁ ନାଇ କିଛି ନେବ। ତେଣୁ ଆପଣ ମୋର ଏକା ଜାତି, ମୁଁ ଗଙ୍ଗା ନଦୀ ପାର କରୁଛି, ଆପଣ ଭବସାଗର ପାର କରିବା ମୋର ସେଇ ଦକ୍ଷିଣା। ଇତି ଅସ୍ତୁ। ଠିକ୍ 10:30 7:30ରୁ 10:30 ବହୁତ ସମୟ ବସିଲେ। ଏ ମା, ଏ 3 ଦିନ ଭିତରେ ମୋ ଛୁଆଙ୍କର କି ମୋର ତରଫରୁ ଯଦି ଅନୁଷ୍ଠାନ ପାଇଁ ଦୋଷ ଥାଏ ଭଗବାନ ତ କ୍ଷମା କରିବେ। ଭାଇନାଙ୍କ ପାଖରେ ବି ଦୋଷ ଥାଏ ଆପଣ ମାନ ପାଖରେ, ଆଉ ଯଦି ଶ୍ରଦ୍ଧା ଥାଏ ଆପଣ ଭଳି ଶ୍ରୋତା ଆର୍ଥ ଡାକିଲେ ନିଶ୍ଚୟ ଆସିବି। ଲାଷ୍ଟ 3 ଦିନ ଡାକୁନା, ହନୁମାନ ହେବ କାଳେ ଭଲ ଖାଇବା ହେବ। ମୁଁ ସେତେବେଳେ ଯୋଡ଼ି ଏଥର ମୁଁ କହିଲି ଘର ଫର ନାହିଁ, ଆଉ ମୋର ତ ଏଥର ବହୁତ ଘର, ମୋ ବିକାଶ ମୋ ଚେଲା ହେଲାଣି, ବଢ଼ିଆ ତ ଖାଇବାକୁ ଆଣୁଛି, ମୋର ଖାଇନି, ମୋର ଚିନ୍ତା କ'ଣ? ବୁଝୁ କି ନାହିଁ? ଚିନ୍ତା କିଛି କର ନା। ଆଉ ତାକୁ ବି ସେ ପ୍ରବଚନ କର, ତାକୁ ଏଥର ଡାକି ଆସିବା 1200 ଗାଡ଼ି ଡାକିବା। ଯାଉ ଟିକେ ଲେକ୍ଚର ଲୋକ କହୁ ଭଗବାନ କଥା କୁହ, କର, କରାଅ। ଯଦି ଭଗବାନ କଥା ଯିଏ ଶୁଣେଇ ଦେଲ, ବୁଝୁ କି ନାହିଁ? ମା ଲୋ, ଜୀବନରେ ଜଣକୁ ଯଦି ରାମ କଥା ଶୁଣେଇ ଦେଲୁ, ମହାପୁଣ୍ୟ ମହାପୁଣ୍ୟ ମହାପୁଣ୍ୟ। ପୁଣ୍ୟାଦପି ରାମ କଥା ଜନନୀ କୃତାର୍ଥଂ ବସୁନ୍ଧରା ଧନ୍ୟା। ଯେଉଁ ଆପଣ ବସିଛନ୍ତି ଏ ପୃଥିବୀ ନିଜକୁ ଧନ୍ୟ କହୁଥିବ। ଆଉ କ'ଣ କହିବେ? ଯେଉଁ ମା ଗର୍ଭରୁ ଆପଣ ଆସିଛନ୍ତି, ସେ ମା ହେଉ କି ବାବା ହେଉ, ସିଏ ବି ଗର୍ଭଧନ୍ୟ ହେଇଯିବ। ଆଉ ପିତାମା ପ୍ରପିତାମ ବୁଦ୍ଧ ପିତାମ, ବୁଝୁନା କି? ସିଏ ଉପରେ ନାଚ କରିବେ। ବାବୁଲି ବାବୁ ତ ରାଜନୀତି ଲୋକ, କାହିଁ ଏଥିରେ ପଶୁଛନ୍ତି? ନା ଏଥିରେ ଯେଉଁ ଆନନ୍ଦ ଅଛି ସେଥିରେ ସୁଖ ନାହିଁ। ଇତି ଅସ୍ତୁ। ସମସ୍ତେ ଆସନ୍ତୁ, 1 ସେକେଣ୍ଡ କୀର୍ତ୍ତନ କରିବା, ତାପରେ ଭାଇନା ଭୋଗ ଲଗାଇବେ, ତାପରେ ଆନନ୍ଦ ନେବା। ଆସନ୍ତୁ, ମହାପ୍ରଭୁ କୀର୍ତ୍ତନ କଲାବେଳେ ଠିଆ ହେଇ ପଡ଼ିଥିଲେ, ସମସ୍ତେ ଠିଆ ହେଇଯାଆନ୍ତୁ, ଆନନ୍ଦ କରିବା। ବୋଲ ରାଘବେନ୍ଦ୍ର ସରକାର କି